ବୈଦ୍ୟ ଭାଇଙ୍କୁ ମୁଁ ବର୍ତ୍ତମାନ ପଚାରିବି, ବୈଦ୍ୟ ଭାଇ ଆପଣ କ'ଣ ପଚାରିବେ? ଗୋଟେ ବଢ଼ିଆ ହିଟ୍ ନମ୍ବର ଗୀତ, ମତେ ଲାଗିଲା ଯେ ଆଜି ଫାଇନାଲରେ ଯେମିତି ଗାଇବା କଥା ତମେ ସେମିତି ଗାଇଛ। କଥା କ'ଣ କି, ଭାରି ମଜା ଲାଗୁଛି, ଭାରି ଖୁସି ଲାଗୁଛି ଯେ ପିଲାମାନେ ସେତିକି ତଗଡ଼ା ହେଇକି ଆସିଛନ୍ତି। ଆଜି ଯେମିତି ଜର୍ଜ ମାନେ କନଫ୍ୟୁଜ୍ ପଡ଼ିବେ, ଆମେ କାହାକୁ ଆଗକୁ ନେବା, କାହାକୁ ଇଏ କରିବା। ରୁଦ୍ର ଆଜି ଚୁଲବୁଲାକୁ, ଶ୍ରଦ୍ଧା ଆଜି ଚୁଲବୁଲି, ତା ଗୀତରେ ଥିଲା ସାରା ରାରା ସିଲି ସିଲି। ତମକୁ ପାଇ ଏ ମଞ୍ଚ ଆଜି ହେଇଛି ଝିଲିମିଲି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ପ୍ରଜ୍ଞା, ସିଲି ସିଲି କହିଲା ବେଳକୁ ରୁଦ୍ର ଏତେ କ୍ୟୁଟ୍ ଲାଗୁଥିଲା, ତମେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଶ୍ରଦ୍ଧା, ଏତେ ସୁନ୍ଦର ତମେ ଗାଉଥିଲ, ଆଉ ଏତେ ସୁନ୍ଦର ତମେ ଦେଖାଯାଉଛ ଆଜି ମାମା, ବଢ଼ିଆ ଲାଗିଲା। ତମ ଦୁଇ ଜଣଙ୍କର କମ୍ବିନେସନ ଏତେ ସୁନ୍ଦର ଥିଲା, ଲୁକ୍ ଦେଇକି ବି ଗାଉଥିଲ ହୁକ୍ ଲାଇନ୍ ଯୋଉଟା ପରସ୍ପରକୁ। ଜଣଙ୍କର ସେ ଯେଉଁ ଭାବର ସହିତ ଗାଉଥିଲ, ସେ କମ୍ବିନେସନଟା ଅତି ସୁନ୍ଦର ଲାଗିଲା। ଲାଗୁଥିଲା ଯେମିତି ଦୁଇ ଜଣ ସାନ ହିରୋ ହିରୋଇନ୍ ଠିଆ ହେଇକି ଗାଉଛନ୍ତି ଏଇଠି, ଆଉ ପୁରା ପରିପୂରକ ଭାବରେ ଆମ ସାମ୍ନାରେ ସେଇଟା ପ୍ରେଜେଣ୍ଟ ହେଉଛି। ଲାଗିଲା ଯେ ଗୋଟେ ଗ୍ରାଣ୍ଡ ଫିନାଲି ପରଫର୍ମାନ୍ସ ଭଳିଆ, ବହୁତ ବଢ଼ିଆ। ଥ୍ୟାଙ୍କ ୟୁ। ଅର୍ପିତା, ପରଫର୍ମାନ୍ସ ବିଷୟରେ ଏହା କହିବି ବହୁତ ସୁନ୍ଦର ଲାଗିଲା, ବିକଜ୍ ତମେ ଦୁଇଜଣ ଯାକ କନ୍ସିଷ୍ଟେନ୍ସି ମେଣ୍ଟେନ୍ କରିକି ଆସିଛ ଆଜି ପର୍ଯ୍ୟନ୍ତ। ଆଉ ଆଜି ଯେତେବେଳେ ତମ ଦୁଇଜଣଙ୍କ କମ୍ବିନେସନ ହେଇଯାଇଛି ଫାଇନାଲି, ବହୁତ ବଢ଼ିଆ ଲାଗିଲା। ଏ ଗୀତଟା ଆକ୍ଚୁଆଲି ମୁଁ ବି ସେମ୍ ଜିନିଷ ନୋଟିସ୍ କରୁଥିଲି ଯାହା ପ୍ରଜ୍ଞା ନୋଟିସ୍ କରିଥିଲେ ରୁଦ୍ରଙ୍କ ପାଖରେ। ସେ ଯେତେବେଳେ କହୁଥିଲେ ସରାରା ସରାରା ସିଲି ସିଲି, ବଢ଼ିଆ ଲାଗୁଥିଲା, ବହୁତ ଭଲ ଲାଗିଲା। ଓଭରଅଲ୍ ପରଫର୍ମାନ୍ସ ୱାଜ୍ ମାଇଣ୍ଡ ବ୍ଲୋଇଂ ଫର୍ ମି। ଥ୍ୟାଙ୍କ ୟୁ। ଦାଦା, ମତେ ରେକର୍ଡ ଶୁଣିଲା ଭଳିଆ ଲାଗୁଥିଲା, ଗୋଟେ ପରଫେକ୍ଟ ଗୀତ ଶୁଣିବାକୁ ପାଇଲି ମୁଁ। ଏକଦମ ଏତେ ସିଙ୍କରାଇଜ୍ ଥିଲେ ଦୁଇ ଜଣଙ୍କ ଭଏସ୍, ଏତେ ମଜା ଥିଲା ଦୁଇ ଜଣଙ୍କର, ପିଚ୍ ଆଉ ସ୍କେଲ୍ ସବୁ ଗୁଡ଼ାକ ଏତେ ମ୍ୟାଚ୍ ଥିଲା, ବହୁତ ମଜା ଲାଗିଲା। ଆଉ ଦୁଇ ଜଣଙ୍କର ତ ଆ ଭିତରେ ସେମାନେ ସବୁ ଆର୍ଟିଷ୍ଟ ହେଇଯାଇଛନ୍ତି, ଡ୍ରାମା ଆର୍ଟିଷ୍ଟ ହେଇଯାଇଛନ୍ତି, ଡ୍ୟାନ୍ସର୍ସ ହେଇଯାଇଛନ୍ତି ଗୀତରୁ, ବହୁତ ସୁନ୍ଦର ଗାଇଛ। ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ସାର୍। ଅରୁଣ ସାର୍, ସରୁ ନଈର ସୁଅ ବେଶୀ, ସରୁ ଝିଅର ସୁର ବେଶୀ। ଆରେ ବାପରେ, ସେ ଦେଖାଯାଉଛି ସରୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ରୁଦ୍ର, ଆଜ୍ଞା ସାର୍, ଫାଇନାଲ କଥା ତ କହିପାରିବି ନାହିଁ ଆଜି କ'ଣ ହବ କ'ଣ ନାହିଁ ରେଜଲ୍ଟ, କିନ୍ତୁ ଦିନେ ନା ଦିନେ ତମର ରୁଦ୍ରାଭିଷେକ ହବ, କାରଣ ମୁଁ କିଛି ସମୟ ପାଇଁ ଆଖି ବୁଝିକିରି ଯାହା କହିଲେ ବିକାଶ ସାର୍, ମୋତେ ଚଳଚ୍ଚିତ୍ର ଗୀତ ଶୁଣିଲା ପ୍ଲେବ୍ୟାକ୍ ସିଙ୍ଗିଙ୍ଗ ଯେଉଁଟା, ମୋତେ ଆଜି
ଏଇଟା ଏଇ ଗୀତରେ ମୋତେ ଲାଗିଲା ଯେ ପ୍ଲେବ୍ୟାକ୍ ସିଙ୍ଗିଂ ହେଉଛି ବୋଲି ମୋତେ ଲାଗିଲା। ଥ୍ୟାଙ୍କ ୟୁ ସାର୍। ବହୁତ ବଢ଼ିଆ, ଜାରି ରହୁ। ଥ୍ୟାଙ୍କ ୟୁ ସାର୍। କିନ୍ତୁ ଏ ପ୍ରଶଂସା ଏଇଠି ରହିବନି, କାହିଁକି ନା ଆମେ ଚାହିଁବୁ ଆଗକୁ ଆହୁରି ଜବରଦସ୍ତ ପରଫର୍ମାନ୍ସ ଦେଖିବୁ ଆଉ ଆହୁରି ଏଣ୍ଟରଟେନ୍ ହେବୁ। ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ମ୍ୟାମ୍। डीटीएचरे उपलब्ध भरपूर मनोरंजन पाई टाटा प्ले चैनल नंबर 1757 एयरटेल डीटीएच चैनल नंबर 600 डिश टीवी चैनल नंबर 1311 सन डायरेक्ट चैनल नंबर 657 डीटूएच चैनल नंबर 1715 को आज ही विजिट करंतु। ओडिशारा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदारे सिद्धार्थ टीवी देखि पारु नथिले निज केबल
କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।